କେଉଁଠି ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଯାଉଛି ତ କେଉଁଠି ମହିଳାଙ୍କ ଶରୀରକୁ ପିସ୍ ପିସ୍ କରି କାଟି ଫ୍ରିଜ୍ରେ ରଖାଯାଉଛି। ତେବେ ଏ ଘଟଣା ପରେ ଆଉ ଏକ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ହେଉଛି ଦିଲ୍ଲୀର। ଦିଲ୍ଲୀରେ ଏକ ଯୁବତୀ ଯାହାଙ୍କ ବୟସ ହେଉଛି 25 ବର୍ଷ ତାଙ୍କୁ ରଡ଼୍ରେ ପିଟି ପିଟି ହତ୍ୟା କରାଯାଇଛି ଏବଂ ହତ୍ୟା କରିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଭାଇ। ତେବେ ଘଟଣାଟି ଥିଲା କିଛି ଏମିତି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଦିଲ୍ଲୀର ଏହି ଝିଅ ନର୍ଗିସ୍, ଯିଏ ଦିଲ୍ଲୀର କମଳା ନେହେରୁ କଲେଜରେ ପାଠ ପଢ଼ୁଥିଲେ। ତାଙ୍କର ଜଣେ ସମ୍ପର୍କୀୟ ଭାଇ ଇରଫାନ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ହେଲେ ନର୍ଗିସ୍ ତାଙ୍କୁ ବିବାହ କରିବାକୁ ଚାହୁଁନଥିଲେ, ଏପରିକି ତାଙ୍କ କଲ୍ ମଧ୍ୟ ରିସିଭ୍ କରୁନଥିଲେ। ଅନ୍ୟପକ୍ଷରେ ନର୍ଗିସ୍ଙ୍କ ପରିବାର ଲୋକେ ମଧ୍ୟ ଇରଫାନଙ୍କ ସହ ତାଙ୍କର ବିବାହ କରିବାକୁ ଚାହୁଁନଥିଲେ, କାରଣ ଇରଫାନଙ୍କର ଭଲ ରୋଜଗାର ନଥିଲା। ତେବେ ଶୁକ୍ରବାର ଦିନ ମଧ୍ୟାହ୍ନ 12ଟାରେ ନର୍ଗିସ୍ ଅରବିନ୍ଦ କଲେଜ ଦେଇ ମାଲବୀୟ ନଗରକୁ କୋଚିଂ କ୍ଲାସ୍ ପାଇଁ ଯାଉଥିଲେ। ସେଠାରେ ଇରଫାନ ତାଙ୍କୁ ଆଗରୁ ଅପେକ୍ଷା କରିଥିଲେ, କାରଣ ସେ ଜାଣିଥିଲେ ସେହିପଟ ଦେଇ ପ୍ରତିଦିନ ନର୍ଗିସ୍ କୋଚିଂ କ୍ଲାସ୍ ପାଇଁ ଯାଆନ୍ତି। ତେବେ ସେଠାରେ ଇରଫାନ ତାଙ୍କ ସହ କଥା ହେବା ପାଇଁ ଚାହିଁଥିଲେ, କିନ୍ତୁ ନର୍ଗିସ୍ ତାଙ୍କ ସହ କଥା ହେବା ପାଇଁ ଚାହିଁନଥିଲେ। ଏଥିରେ ରାଗରେ ଜର୍ଜରିତ ହୋଇ ଇରଫାନ ତାଙ୍କୁ ଏକ ରଡ଼୍ରେ ପିଟି ପିଟି ହତ୍ୟା କରିଛନ୍ତି। ପୋଲିସ ସେହି ପାର୍କରୁ ଯୁବତୀଙ୍କ ମୃତଦେହ ସହ ପାଖରେ ଥିବା ଏକ ରଡ଼୍ ଉଦ୍ଧାର କରିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଇରଫାନ ଗତ 3 ଦିନ ହେବ ତାଙ୍କୁ ମାରିବା ପାଇଁ ପ୍ଲାନ୍ ଚଳାଇଥିଲେ।